ପ୍ରତିବର୍ଷ ଜୟପୁର ଦଶହରା ଅତି ଧୁମ୍ଧାମ୍ରେ ପାଳନ ହେଉଥିବା ବେଳେ ଏ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ କୋଭିଡ୍ କଟକଣାରେ ପାଳିତ ହେଉଛି ଜୟପୁର ଦଶହରା। ଆମେ ହେଉଛୁ ଜୟପୁରର ପାୱାର ହାଉସ୍ ଛକଠାରେ ଏବଂ ଏଠାରେ ସମସ୍ତ ପ୍ରକାର କୋଭିଡ୍ ନିୟମକୁ ପାଳନ କରାଯାଇଛି। ସୋସିଆଲ୍ ଡିଷ୍ଟାନ୍ସ ରଖାଯାଇଛି, ମାଙ୍କର ମୂର୍ତ୍ତିକୁ 4 ଫୁଟ୍ ରଖାଯାଇଛି। ତେବେ ଆମ ସହିତ ଅଛନ୍ତି ପୂଜକ ମହାଶୟ ଅଛନ୍ତି, କେମିତି କ'ଣ ପୂଜା ରହିଛି ଆଜିର ପଚାରି ବୁଝିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। ଆଜିର ପୂଜା ରୀତିନୀତି କ'ଣ ରହିଛି ଟିକେ କହିବେ? ଓମ୍ ଉଦ୍ଦିଷ୍ଟ ବୁରିଜି ବିଶୋଜି ଭୟମେଶମ ବଚିତମ ଯଦି ସକ୍ଷମ ଅସମ ଦୁର୍ଗୈ ଭଗବତୀ ସମସ୍ତ ସର୍ବମଙ୍ଗଳ ମଙ୍ଗଳ ଶିବେ ଶରଣାର୍ଥ ସାଧିକି ଶରଣେ ତ୍ରମ୍ବକୈ ଗୌରୀ ନାରାୟଣୀ ନମସ୍ତୁ ତେ। ମୁଁ ପ୍ରକାଶ ଚନ୍ଦ୍ର ଘର, ମୋ ନାଁ ଜୟପୁର ନିବାସୀ, ଏଇ ମାଦଳା ସାହିସ୍ତ କେମିତି କ'ଣ ପୂଜା ଚାଲିଛି? ମାଦଳା ସାହିସ୍ତ ମଣ୍ଡପ ଉପରେ ପୂଜାଟା ସୁରୁଖୁରୁରେ ଚାଲିଛି, ଆନନ୍ଦ ଉତ୍ସବରେ ଯେମିତି ଆଗରୁ ଚାଲି ଆସିଥିଲା। ମୁଁ ପ୍ରାୟ 30-35 ବର୍ଷ ଖଣ୍ଡେ ହେଲାଣି ପୂଜା କରି ଚାଲିଛି। ଆଉ ଏଇ ବର୍ଷ ତ ପ୍ରପଣ୍ଡା ଚାଲିଛି, ସେ ମହାମାରୀ ଏଣୁ ତେଣୁ ରୋଗ ପାଇଲା ବୋଲିକିରି ସେସବୁ ଜଗତର କଲ୍ୟାଣ ପାଇଁ, ଆଉ ଆମର ସାହି ମଙ୍ଗଳ ତ ଆମର ନିବାସୀ ଯେତିକି ପ୍ରାଣୀ ଜଗତ ପ୍ରାଣୀ ସମୂହ ଗଛ ପତ୍ର କୀଟ ପତଙ୍ଗ ଦି ଆଗେଦି ସବୁ କେମିତି କୁଶଳ ରହିବେ, ସ୍ନେହ ଶ୍ରଦ୍ଧାରେ ସ୍ୱଜନ ପ୍ରୀତିରେ ଯେମିତି ଏ ଉତ୍ସବଟା, କିନ୍ତୁ ଗତ ବର୍ଷଠୁ ଏ ବର୍ଷ ଟିକେ କମ୍ ଲାଗୁଛି। କାହିଁକି? ଭକ୍ତ ବିନା ଭଗବାନ ନାହାନ୍ତି, ହେଲେ ଭଗବାନ ବିନା ଭକ୍ତ ମଧ୍ୟ ସେଭଳିଆ ହେଗା, ହେଲେ ମଧ୍ୟ କ'ଣ କରିବା, ଆସୁଛନ୍ତି ଜଣେ ଜଣେ ଆସୁଛନ୍ତି ଭକ୍ତ ଆସିକି ସେବା କରିକିରି ଟିକେ ନମସ୍କାର କରି ଦୂର ଦୂରରେ ଯେମିତି ଆମର ସରକାରୀ କଟକଣା କରିଛନ୍ତି ସେ ଅନୁସାରେ ଆମେ ଚଲେଇଛୁ। ଆଜି ମାଆଙ୍କୁ ପୂଜା ଅର୍ଚ୍ଚନା ହେଉଛି, ଆମର ଏଇଠି ସ୍ୱତନ୍ତ୍ର ନୀତିରେ ମୁଁ ପୂଜା କରୁଛି। ହେଲେ ପ୍ରଥମେ ବିଲ୍ଲବରଣ ଷଷ୍ଠୀ ଦେବୀ ପୂଜା, ତାପରେ ଆସିଲା ମହାଲକ୍ଷ୍ମୀଙ୍କର ପୂଜା, ତାପରେ ଆସିଲା ଜୟଦୁର୍ଗାଙ୍କର ପୂଜା, ତାପରେ ଆସିବ ଆଜି ସରସ୍ୱତୀଙ୍କର ପୂଜା, ହେଲେ ବିଜୟା ଦଶମୀ ମୃଣ୍ମୟୀଙ୍କର। କିନ୍ତୁ ମନ୍ଦିର ଆଉ ପୀଠ ଘରମାନଙ୍କରେ ଗୋଟେ ଦିନ ଉଣା, ଏଇଟା ଗୋଟେ ଦିନ ଅଧିକା, ଗୋଟେ ଦିନ ଅଧିକାରେ ଯାଉଛି। କାହିଁକି? ଦୁଇଟା ତିଥି ଦିନରେ ପଡ଼ୁଛି, ତେଣୁକରି ଆଙ୍କର ଭିନ୍ନ ଘରେ ଆଉ ପୀଠମାନଙ୍କର ଭିନ୍ନ ରହୁଛି, ଏତିକି ଦରକାର। ନିଶ୍ଚିତ ଭାବରେ ଯେଉଁ ଆଜି ରୀତିନୀତି କରୁଥିଲା ତା'ପରେ କହୁଥିଲେ ଭାଇ, ଆଜି ଜୟପୁର ଦଶହରା କେମିତି କ'ଣ ପାଳନ ଉତ୍ସବ ରହିଛି, କେମିତି ଆପଣଙ୍କର ମାନେ ଉଦ୍ଯୋଗନା ରହିଛି ଟିକେ କହିଲେ? ମୁଁ ଏଇ ସାଉଥ୍ ଦୁର୍ଗା ପୂଜା କମିଟିର ସେକ୍ରେଟାରୀ। ସରକାରଙ୍କର ଗାଇଡ଼ଲାଇନ୍, ମାନ୍ୟବର ଜିଲ୍ଲାପାଳଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରୁଛୁ। ଯେମିତି ଆମର 7 ଜଣ ରହିବା କଥା କମିଟି ମେମ୍ବର, ସେତିକି ଜଣ ରହିକି ଆମେ ସରକାରଙ୍କ ନିୟମ ଅନୁସାରେ ପୂଜାପାତି କରୁଛୁ। ଆଜି ରହିଛି ପୂଜା, ଆଜି ନବମୀରେ ପୂଜା ହେବ, ଦଶମୀ ପୂଜା ହେବ, ସମସ୍ତ ଜୁଡ଼ା ପୂଜା ପଡ଼ୁଛି, ସେଇ ଅନୁସାରେ ଆମେ ଅଳ୍ପ ଲୋକଙ୍କୁ ନେଇକି ଆମ କମିଟି ମେମ୍ବର ନେଇକି ପୂଜା କରିବୁ। ନିଶ୍ଚିତ ଭାବରେ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ଫଲୋ କରୁଛନ୍ତି, ଏବଂ ଆମେ ବି ଅନୁରୋଧ କରୁଛୁ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ଏବଂ ଆମ ସହିତ ଆଉ ଜଣେ ବି ପୂଜକ ମହାଶୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ସବୁ ରହିଛି, କ'ଣ ନୀତିନୀତି ରହିଛି, ଆଜି କେମିତି ମା ପୂଜା ପାଉଛନ୍ତି ଟିକେ କହିବେ। ମୁଁ ସାଉଥ୍ ଦୁର୍ଗା ପୂଜାର ସଭାପତି ଅଛି, ଜୟପୁର ସାଉଥ୍ ଦୁର୍ଗା ପୂଜା କମିଟିର। ଆମର ପୂଜା ରୀତି ଠିକ୍ ଭାବରେ ଚାଲିଛି, ଯେମିତି ଗାଇଡ଼ଲାଇନ୍ରେ ଯେମିତି କଟକଣା କରିଛନ୍ତି ସେ ନିୟମ ଅନୁସାରେ ଆମର ପୂଜା ନୀତି ଚାଲିଛି। ଭକ୍ତ ମିଶ୍ର ଆସିବାକୁ ମନା, ଜଣେ ଅଧେ ଆସିକି ଭିତରେ ଦର୍ଶନ କରିକି ଯାଉଛନ୍ତି, ଆଉ ଆମେ ସେଇଟାକୁ ମାନୁଛୁ। ଆଉ ପୂଜାବିଧି ଯେମିତି ଚାଲୁଛି, ସେ ପୂଜାବିଧିରେ କିଛି ବ୍ୟତିକ୍ରମ ହୋଇନି, ପୂଜାବିଧି ଯେମିତି ରୀତିନୀତି ଚାଲିଛି ସେଇ ଠିକ୍ ସେମିତି ଚାଲିଛି ପୂଜା ରୀତି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ପାରମ୍ପରିକ ଢାଞ୍ଚାରେ ମାଆଙ୍କର ପୂଜା ପାଉଛନ୍ତି, ଏବଂ ଯେଉଁ କୋଭିଡ଼ ନିୟମ ରହିଛି ସମସ୍ତ କୋଭିଡ଼ ନିୟମକୁ ମଧ୍ୟ ସମସ୍ତ ପାଳନ କରୁଛନ୍ତି।